ଏବେ ଆସିଗଲା ଖୁସି ଖବର କ'ଣ ଭାଇ 10,000 କନିଷ୍ଠ ଶିକ୍ଷକ ଆବଶ୍ୟକ। ତ 10,000 କନିଷ୍ଠ ଶିକ୍ଷକ ଆବଶ୍ୟକ ଏଇଟା ମୁଁ କହୁନା, ଏଇଟା ଆମର ପୋଷ୍ଟ ହେଇଛି INPR ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଦେଖିବାଠୁ ଏଠି ଲେଖାହେଇଛି ରାଜ୍ୟରେ 10,000 ନୂତନ କନିଷ୍ଠ ଶିକ୍ଷକ ନିଯୁକ୍ତି ଘୋଷଣା ସମ୍ବନ୍ଧିତ ପ୍ରେସ୍ ବିବୃତ୍ତି। ତ ପ୍ରେସ୍ ବିବୃତ୍ତିରେ ସେ କହୁଛନ୍ତି ଏଇଟା କାଲି ମାର୍ଚ୍ଚ 4ରେ ଆସିଥିବେ ଏ ଅପଡେଟ୍ଟା ଯେଉଁମାନେ ଦେଖିନାହାନ୍ତି ଦେଖି ନିଅନ୍ତୁ କି କେଉଁମାନେ ଆଉ କ'ଣ ତାର ଗାଇଡ଼ଲାଇନ୍ ଅଛି ଆଉ କ'ଣ କିଛି ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେବି କି ଆପଣ ଦେଖିପାରିବେ କ'ଣ କେମିତି। ତ ଦେଖ ଲେଖା ହେଇଛି କି ଯେଉଁ ଆମର ନୋଟିଫିକେସନ୍ଟା ଅଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭୁବନେଶ୍ୱର 751,001। ତ ଏଇଟା ଫୋନ୍ ନମ୍ବରଟାର ଦେଇଛି ଏଣ୍ଡ ଇମେଲ୍ ଆଇଡ଼ି ବି ସେଟାର ଦେଇଛି। ଦେନ୍ ଏଇଟା ଆଇଡ଼ି ବି କେତେ ଜଣ ହେଇଛି ତାର ସେ ଆଇଡ଼ି ଦେଇଛି। ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ। 10,000 କନିଷ୍ଠ ଶିକ୍ଷକ ଯେଉଁ ଲେଖାହେଇଛି ସ୍କିମାଟିକ୍ ଯେଉଁ ଅଛି ଆମର ସେଇଥିରେ ନିଯୁକ୍ତ ହେବେ। ତ ଏଇଟା ଭୁବନେଶ୍ୱର 4-3 ଦେଖ ଏଇଟା ଲେଖା ହେଇଛି ବି ଡେଟ୍ ବି ମେନସନ୍ ହେଇଯାଇଛି ପୁରା ଆପଣମାନଙ୍କ ଆଗରେ କି ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖୋଲିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଅଛି। ଆଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି। ତ ଭାଇ ଆପଣ ଦେଖିପାରିବେ କି 2023ରେ ଯେଉଁ ଯାହା କରାଯାଇଥିଲା ଶିକ୍ଷକମାନଙ୍କ ଯେଉଁ ପୋଷ୍ଟିଂ ହେଇସାରିଲା ପରେ ଯେଉଁମାନେ ଯାହା ଆପ୍ଲାଏ କରିଦେଇଥିଲେ ଯେଉଁମାନେ ହେଇଯାଇଥିଲା କିନ୍ତୁ ପୋଷ୍ଟିଂ ହେଇନଥିଲା ତ ସେଇମାନଙ୍କର ପୋଷ୍ଟିଂ ହେଇସାରିଲା ବାଦେ ପୁଣି ନୂଆ ଭାବରେ ତ 10,000 ଶିକ୍ଷକ କିଛି ଦିନ ଭିତରେ ସେମାନେ ହିଁ ଏଇଠାରେ ଆପ୍ଲାଏ କରିକି ପୁଣି ତ କରିପାରିବେ କି ଆପଣ 10,000 ଭାଇ ଅଛି ମାନେ ଯେଉଁମାନେ ଅପର ପ୍ରାଇମେରୀରେ ଯେଉଁ ଚାହୁଁଛନ୍ତି କି ଟିଚର ହେବା ପାଇଁ କି ଯେଉଁମାନେ ଯେଉଁ କୁହାଯାଏ ଉପରା ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ତ ସେଇଗୁଡ଼ାକରେ ଆପଣମାନେ ଆବେଦନ କରିପାରିବେ। ଏବେ ମୁଁ ଆବେଦନ କରିକି ଆପଣମାନେ ବି ଭଲ ଭାବରେ ସେଇଟା ରହିପାରିବେ। ତ ଯେଉଁମାନଙ୍କୁ ଲାଗୁଥିବ କି ଆପଣମାନେ ଏଲିଜିବିଲିଟି ଅଛନ୍ତି କି ଆପଣମାନେ କରିବା ପାଇଁ ଉପରେ କି ସେଇମାନେ ଦୟାକରି ଏଇଟା ପୋଷ୍ଟକୁ ପକାଇ ଦିଅନ୍ତୁ ଏବଂ ଆପଣମାନଙ୍କର ଚାକିରି ବି ଆସିବାର ସମ୍ଭାବନା ଅଛି। କିଛି ଦିନ ଭିତରେ ଆସିବାର ସାଇଡ଼୍ ଓପନ୍ ହେଇଯିବ। ତ ସାଇଡ଼୍ ଓପନ୍ ହେଇଗଲେ ମୁଁ ଆପଣମାନଙ୍କୁ ନୂତନ ଭିଡ଼ିଓରେ ଦେଖେଇଦେବି। ତ ଆପଣଙ୍କ ଭିଡ଼ିଓ କେମିତି ଲାଗେ ପ୍ଲିଜ୍ ଭିଡ଼ିଓରେ ଗୋଟେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଲାଇକ୍ କରି ନୂଆ ସବସ୍କ୍ରାଇବ୍ ବଟନ୍କୁ ଅଲ୍ पर ସିଲେକ୍ଟ କରିଦିଅନ୍ତୁ। ଏବେ ମୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିଦେଉଛି।